ପାଳୁଛି ଆଜାଦୀର 75ତମ ମହୋତ୍ସବ ଅମୃତ ମହୋତ୍ସବ ପ୍ରଧାନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ପୁରା ପଲ୍ଲୀଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଅନୁଷ୍ଠାନ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପୁରା ଆନନ୍ଦର ସହକାରେ ଉତ୍ସୁକତା ସହତାରେ ଆଜିର ଏଇ ଯେଉଁ ଆଜାଦୀ ମହୋତ୍ସବ ପାଳନ କରୁଛନ୍ତି ଆମ ପାଖରେ ରହିଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଆଦର୍ଶ ବିଦ୍ୟାଳୟର କିଛି ମାନେ ପ୍ରିନ୍ସିପାଲ ଏବଂ ତାଙ୍କର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସେ ଆଜିର ଏହି ଆଜାଦୀ ମହୋତ୍ସବର କାର୍ଯ୍ୟକ୍ରମର ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ରହିଛୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଏହି ଆୟୋଜନ କ'ଣ ପାଇଁ କରାଯାଇଛି ଆଉ କାହିଁକି କରାଯାଇଛି ଆର କ'ଣ ଲୋକମାନଙ୍କର କି ପ୍ରଭାବ ପଡ଼ିବ କ'ଣ କହିବେ ଆଜ୍ଞା? ସ୍ୱାଧୀନତାର 75ତମ ବର୍ଷରେ ଭାରତ ଆଜି ତାର ସ୍ୱାଧୀନତା ପାଳନ କରିବା ପାଇଁ ଯେଉଁ ପ୍ରଭାତ ଫେରି ଆୟୋଜନ କରିଛି ଏଥିରେ ଆମେ ଗାଁ ଗାଁ ଘର ଘର ପରିପୂଳରେ ଦେଶବାସୀମାନଙ୍କ ମଧ୍ୟରେ ସ୍ୱାଧୀନତା ପ୍ରେମ ଜାଗ୍ରତ କରିବୁ, ଦେଶପ୍ରେମ ଜାଗ୍ରତ କରିବୁ ଏବଂ ଦେଶରେ ଥିବା ସମସ୍ତ ଅସୁବିଧାକୁ କେବଳ ଦେଶପ୍ରେମ ଜାତୀୟତା ପ୍ରେମ ଦ୍ୱାରା ହିଁ ଦୂର କରାଯାଇପାରିବ। ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ଘର ଘର ତିରଙ୍ଗା ହର ଘର ତିରଙ୍ଗା ଏବଂ ପ୍ରଭାତ ଫେରି ଏବଂ ଆଜାଦର ଅମୃତ ଯେଉଁ ପାଳନ କରିଛନ୍ତି ଏଥିରେ ଦେଶବାସୀଙ୍କ ମଧ୍ୟରେ ନିଶ୍ଚିତ ରୂପେ ଦେଶପ୍ରେମ ଜାଗ୍ରତ ହେବ ଏବଂ ଦେଶ ଆମର ବାହ୍ୟ ଶତ୍ରୁଠାରୁ ସୁରକ୍ଷିତ ରହିବ। ମୁଁ ଏତିକି କହି ଧନ୍ୟବାଦ କରୁଛି। ଆମର ଛାତ୍ରଛାତ୍ରୀଙ୍କୁ ଆମେ ମହାତ୍ମା ଗାନ୍ଧୀଙ୍କ ରୂପରେ ସଜେଇଛୁ, ଭାରତ ମାତା ରୂପରେ ସଜେଇଛୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ରୂପରେ ସଜେଇଛୁ ଏବଂ ଏମାନଙ୍କ ମାଧ୍ୟମରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶପ୍ରେମ ନିଶ୍ଚୟ ଜାଗ୍ରତ ହେବ ଏବଂ ଆଗାମୀ ସମୟରେ ଆମର ଏହି ବିଦ୍ୟାଳୟର ପିଲାମାନେ ଜଣେ ଜଣେ ଦେଶ ମାତୃକ ହୋଇ ଉଭା ହେବେ। ଏହା 3 ଦିନ ଚାଲିବ, 13, 14, 15 ଆମେ 3 ଦିନ ଧରି ପ୍ରଭାତ ଫେରି କରିବୁ ଏବଂ ପ୍ରତ୍ୟେକ ସାହି ଗଳି ଭିତରେ ବୁଲିବୁ, ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଲୋଗାନ ମାଧ୍ୟମରେ, ଜାତୀୟ ପତାକା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ମାଧ୍ୟମରେ ଭାରତବାସୀମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବୁ। ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେଉଁ ଆଦର୍ଶ ସ୍କୁଲର ଚେୟାରମ୍ୟାନ୍ ମାନେ ପ୍ରିନ୍ସିପାଲ ରହିଛନ୍ତି, 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ସେମାନେ ପାଳନ କରିବେ। ଅଞ୍ଚଳର ସମସ୍ତ ସାହି ଗଳିକନ୍ଦି ସେମାନେ ସଚେତନ କରିବେ ଲୋକମାନଙ୍କୁ କିଭଳି ହର ଘର ତିରଙ୍ଗା ଯେଉଁ ଆହ୍ୱାନ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଆହ୍ୱାନ ଦେଇଛନ୍ତି ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିବେ। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀ ଅର୍ଗସ ନ୍ୟୁଜ।